ପ୍ରଭୁ ଲିଙ୍ଗରାଜଙ୍କର ଶିବରାତ୍ରି ସମସ୍ତଙ୍କ ସହଯୋଗରେ ଭଲରେ ପାଳନ କରାଯିବ। ବିଏମ୍ସିର ଗୁରୁ ଦାୟିତ୍ୱ ରହିଛି, ଯେଉଁ ପ୍ରକାରର କୋଭିଡ଼ କଟକଣା ତଥା ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶକୁ ଅଛି, ତାକୁ ଲକ୍ଷ୍ୟ କରିକି ସକ୍ସେସଫୁଲି କାମ କରିବାକୁ ଆମେ ଚେଷ୍ଟା କରୁଛୁ। ସେଥିରେ ଦର୍ଶନଟିକୁ ରେଷ୍ଟ୍ରିକ୍ଟେଡ଼ ଉପାୟରେ କରାଯାଇଅଛି। ସେଇ ଯେଉଁ ଦର୍ଶନ ଯେତିକି ପର୍ଯ୍ୟନ୍ତ ହୋଇପାରୁଛି କ୍ଲିଅରଲି, ସେଇଟା ଆମେ ମେଣ୍ଟେନ୍ କରିବା ପାଇଁ ମୁତୟନ ରହିବା, ସମସ୍ତଙ୍କ ସହିତ ପରାମର୍ଶ କରିବା ଏବଂ ଶାନ୍ତି ଶୃଙ୍ଖଳା ମାନେ ଭକ୍ତମାନେ ଦର୍ଶନ କରନ୍ତୁ ୱିଥ୍ କୋଭିଡ଼ ନିୟମ କରନ୍ତୁ। ମାନେ ଠାକୁରଙ୍କର ପରା ପାଖକୁ ନଯାଇ କାଠ ପର୍ଯ୍ୟନ୍ତ ଯିବା ଏବଂ ସାହାଣ ମେଳା ନ ରହିବା, ଏସବୁ ଏତିକି ସେଇଟା ଆମେ ଆଲୋଚନା କରିକି ତାଙ୍କ ସହିତ ଆଲୋଚନା କରିବା। ସାର୍, ଭକ୍ତମାନେ କେମିତି ଆସିବେ ଏଠିକି? ମାନେ ପୂର୍ବ ବର୍ଷ ଭଳିଆ ମାନେ କଟକଣା ଜାରି ରହିବ ନା କେଉଁ ଟାଇମ୍ରେ ଆସିପାରିବେ, ମହାଦୀପ ଦେଖିପାରିବେ ନା କ'ଣ ତାଙ୍କ ପାଇଁ? କୋଭିଡ଼ ନିୟମରେ ସେଇ କଥାଟା ବର୍ଣ୍ଣନା ରହୁଛି ଯେ ଆମେ ଭିଡ଼ଭାଡ଼ ଗ୍ରୁପ୍ରେ ନ ଆସି ସିଙ୍ଗିଲ୍ ୱେରେ 6 ଫୁଟ୍ ଡିଷ୍ଟାନ୍ସ ମିତ୍ର ରଖି କାମ କରିବା କଥା ଅଛି। ଦୀପ ଜାଳିପାରିବେ କି ସାର୍? ନା, ଦୀପ ଜାଳିବାକୁ ମନା କରାହେଇଛି। କେଉଁଠି ସାର୍, କେବଳ ଏଇଠି ନା ପୁରା ଭୁବନେଶ୍ୱର? ନା, ସେମିତି ତ ଠାକୁରଙ୍କର ଯେତିକି ଆମେ କୋଭିଡ଼ ଆମେ ନିୟର ବାଇ ପୋଲିସ ସହିତ କଥାବାର୍ତ୍ତା ରଖୁଛୁ, ହେଲା, ଆମେ ଟାଇମ୍ ଟୁ ଟାଇମ୍ କେଉଁ ଜାଗା କେଉଁଠି ହୋଇପାରିବ ସେ ବାବଦରେ କ୍ଲିଅର କରିବୁ। ଯେମିତିକି ଟ୍ରାଫିକ୍ ପାଇଁ ଆରେଞ୍ଜମେଣ୍ଟ ଟିକେ ଦେଖାହେଲା ଯେ ଆମେ ତାକୁ ପ୍ଲାନ୍ କରିକି ମଣ୍ଡେ କି ସନ୍ଡେ ସୁଦ୍ଧା ତାକୁ ରେଡ଼ି କରାହେଉଛି, ସେ ବାବଦରେ କରାଯିବ। ଆମେ ତ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଏକ୍ଜୁଟିଭ୍ ଅଫିସର ସହିତ ସହଯୋଗ କରିବା, ଆଉ କମିଶନର ପୋଲିସଙ୍କ ତରଫରୁ ଯେଉଁ ରିକ୍ୱାୟାରମେଣ୍ଟ ରହିବ ତା ପାଇଁ ଆମେ ଧ୍ୟାନ ରଖିବା। ଆଜି ମିଟିଂରେ ସେ କଥା ଆଲୋଚନା ହୋଇଛି, ସ୍ପ୍ରିଙ୍କ୍ଲର ରଖାଯିବ, ଅଧିକ ମାତ୍ରାରେ ଖରା ରହିଲେ ପାଣିର ସ୍ପ୍ରେ କରାଯିବ, ଆଉ ଟେମ୍ପଲ ପ୍ରଶାସନ ସହିତ ପରାମର୍ଶ କରି ଯଦି ଟେମ୍ପରାରୀ ଛାଇର ବନ୍ଦୋବସ୍ତ କିଛି ଆଲାଉ କରାଯାଇପାରିବ ସେ ପାଇଁ ଆମେ ଧ୍ୟାନ କରିବୁ, ବଟ୍ ଟେମ୍ପଲ ପ୍ରଶାସନ ସହିତ ବି କଥାବାର୍ତ୍ତା କରିବୁ।